मामा ମୁଁ ଯୋଉ ଏଇ ତୁଳସୀ ମାଳ ପିନ୍ଧୁଛି ମୋ ସାଙ୍ଗମାନେ କହୁଛନ୍ତି ଏତେ ତୁ କିଛି ସ୍ପେଶାଲ ରିଜନ ପାଇଁ ପିନ୍ଧୁଛୁ କି ଏମିତି ପିନ୍ଧୁଛୁ? ହଁ, ତୁଳସୀ ମାଳ ପିନ୍ଧିବାର ରିଜନ୍ ତ ବହୁତ ଅଛି, କିନ୍ତୁ ଏଇନା ମୁଁ ତତେ ଅଳ୍ପ କିଛି କହୁଛି ଶୁଣେ। ତୁଳସୀ ମାଳଟେ ପିନ୍ଧିଲେ ଆମର ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭଲ ପାଇବା ବଢ଼ିଯାଏ। ଆମର ତାଙ୍କ ସହିତ ଗୋଟେ ଡାଇରେକ୍ଟ କନେକ୍ସନ୍ ହେଇଯାଏ କି ଆମେ ବର୍ତ୍ତମାନ ଯେଉଁ ତୁଳସୀ ମାଳଟେ ପିନ୍ଧିଛେ ଆମେ ହେଉଛେ ଭଗବାନ ଶ୍ରୀକୃଷ୍ଣଙ୍କର। ତେଣୁ ଯିଏ ତୁଳସୀ ମାଳ ପିନ୍ଧେ ତା ଦେହରେ ଗୋଟେ ପଜିଟିଭ୍ ଏନର୍ଜି ଥାଏ। ତା ଦେହକୁ କୌଣସି ଖରାପ ଶକ୍ତି ଆସିପାରେ ନାହିଁ। ତୁମେ ଯଦି ତୁଳସୀ ମାଳ ପିନ୍ଧୁଛ ତୁମକୁ ଲାଗିବ କି ତୁମ ଶରୀରଟା ହେଉଛି ଗୋଟେ ମନ୍ଦିର। ତେଣୁ ସେଇ ଯେଉଁ ଶରୀର ରୂପକ ମନ୍ଦିରଟି ଆମେ ସେ ଶରୀରରେ କୌଣସି ଖରାପ କାମ କରିପାରିବା ନାହିଁ। କାହା ବିଷୟରେ ଆମର ସେ ମନରେ ଖରାପ ଚିନ୍ତା କରିପାରିବା ନାହିଁ। ତେଣୁ ଆମେ ହେଉଛେ ଭଗବାନଙ୍କର। ତୁ ତୋ ସାଙ୍ଗମାନଙ୍କୁ କହିଦେବୁ ତୁଳସୀ ମାଳଟା ପିନ୍ଧିବା କୌଣସି ଗୋଟେ ରିଚୁଆଲ ନୁହେଁ, ସେଟା ହେଉଛି ଆମର କୃଷ୍ଣ ଭଗବାନଙ୍କ ପ୍ରତି ଭଲ ପାଇବା। ରାଧେ ରାଧେ।